ଆମେ ଏଥର ବି କିଛି ନୂଆ କରିବାର ଚେଷ୍ଟା କରିଥିଲୁ। ଆଉ ଆପଣମାନେ ଗୀତ ଦେଖିଥିବେ କି ବହୁତ ହି ମାନେ ବଢ଼ିଆ ହେଇଛି, ଗୀତ ବହୁତ ଭଲ ହେଇଛି। ଆଉ ବହୁତ ଗୁଡ଼େ ଲୋକେସନରେ ଭର୍ଜିନ୍ ଲୋକେସନରେ ସୁଟିଂ ହେଇଛି। ସୋ ଆଇ ଏମ୍ ଲୁକିଂ ଫରୱାର୍ଡ଼ କି ଅଡିଏନ୍ସ ମାନଙ୍କୁ ଭଲ ଲାଗିବ। ମ୍ୟାମ୍ ଫୋର୍ଥ ଭେଞ୍ଚରରେ ଚାରିଟା ଗୀତ, ଏଇ ଜିନିଷଟା ବହୁତ ମ୍ୟାଚିଂ ମ୍ୟାଚିଂ ଅଛି। ସେମିତି ନା, ସିନେମା ଯେମିତି ଆମର ତା ଆଗକୁ 3 ନମ୍ବର ମୁଭିଟାର 6ଟା ଗୀତ ଥିଲା, ଏଇଠି ଡିରେକ୍ଟର ରିକ୍ୱାୟାରମେଣ୍ଟ 4ଟା ଗୀତ ଥିଲା। ସେଥିପାଇଁ 4ଟା ଗୀତ ହିସାବରେ 4ଟା ଗୀତକୁ କେତେ ଭଲରେ ପିକ୍ଚରାଇଜେସନ୍ କରାହେବ ସେଇଟା ନେଇକି ଆମେ ବହୁତ ଡିସ୍କସ୍ କରିଲୁ। ତ ତାପରେ ଯେଉଁ ଭର୍ଜିନ୍ ଲୋକେସନ୍ରେ ଆପଣ ଦେଖିଥିବେ କିଛି ସୁଟ୍ ହୋଇଛି, ତ ମୁଁ ତ ବହୁତ ସାଟିସ୍ଫାଏଡ଼। ଏବେ ମୁଁ ଜାଣିନି ଅଡିଏନ୍ସମାନଙ୍କୁ କେମିତି କ'ଣ ଲାଗିବ। ମ୍ୟାଡ଼ାମ୍, ଗୀତ ଗୁଡ଼ାକ ଯେଉଁ ଅଲଗା ଅଲଗା ଲୋକେସନ୍ରେ ସୁଟିଂ ହେଇଛି ନା? ହଁ, ଆପଣ ତ ସେଠି ମାନେ ପ୍ରେଜେଣ୍ଟ ନଥିଲେ, ସିଚୁଏସନ୍ ଗୁଡ଼ାକ? ହଁ, ମୁଁ ବହୁତ ମିସ୍ କରିଛି, ଏତେ ସୁନ୍ଦର ଲୋକେସନ୍ରେ ମୁଁ ଯାଇପାରିଲିନି। ସେତେବେଳେ ମୋର ଜଷ୍ଟ ଡେଲିଭରି ହେଇଥିଲା ଆଣ୍ଡ ସୋ, ବଟ୍ ମୁଁ ନା ଯାଇକି ବି ମୁଁ ଭିଡ଼ିଓ କଲ୍ରେ ମୁଁ ଦେଖୁଥିଲି ଗୀତର ସୁଟିଂ ଗୁଡ଼ାକ, ଭିଡ଼ିଓ କଲ୍ରେ ଦେଖ। ହଁ, ମୁଁ ଦେଖୁଥିଲି, ମୋତେ କେହି ନା କେହି ଭିଡ଼ିଓ କଲ୍ କରିବି ଆଉ ମୋତେ ଦେଖିବି ଆଉ ମୁଁ ଦେଖୁଥିଲି। ଆପଣଙ୍କର କିଛି ଫେଭରେଟ୍ ସଙ୍ଗ ଅଛି ଏଥିରେ? ମୋତେ ପ୍ରତ୍ୟେକଟା ଗୀତ ବହୁତ ହି ମାନେ ଫେଭରେଟ୍। ତା ଭିତରେ ରୋମାଣ୍ଟିକ 2ଟା ଗୀତ ତ ନିଶ୍ଚିତ ରୂପେ, ତା ଛଡ଼ା ଯେଉଁଟା ଦିବ୍ୟା ଯେଉଁଟା ଗୀତରେ ପରଫର୍ମ କରିଛନ୍ତି, ସେ ବି ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ସେଇଟା ଇମୋସନାଲ ଗୀତଟା ବି, ସ୍ୟାଡ୍ ସଙ୍ଗଟା ବି ବହୁତ ହି ଭଲ ହେଇଛି। ସବୁ ପ୍ରତ୍ୟେକଟା ଗୀତ ବହୁତ କ୍ଲୋଜ୍ ଟୁ ମାଇ ହାର୍ଟ।